ହେଇଛି, ଯେଉଁ ମସଲାଟା ବି ପଡ଼ିଛି ଭଲ ଲାଗୁଛି। ଅଣ୍ଡା ତରକାରୀ ସହିତ ଭଲ ଲାଗୁଛି। ଆଇଟମ୍ ଅଣ୍ଡା ତରକାରୀ। ସାଙ୍ଗମାନେ ବହୁତ ଭଲ ହେଇଛି, କିନ୍ତୁ ଟିକେ ଆଜି ଲେଟ୍ ହେଇଗଲା। ଡ୍ୟୁଟି ସାରି ସାରିକି ଆସିଲା ବେଳେ ତରକାରୀ ଭାତ ବହୁତ ଥଣ୍ଡା ହେଇଗଲାଣି। ଗରମ ଥିଲେ ଘରେ ଭଲ ହେଇଥାନ୍ତା, ଚଳିବ। ସାଙ୍ଗମାନେ ଖାଇବା ତ ଭଲ ହେଇଛି। ଖାଇସାରିଲା ପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓରେ ସିଓର ଆସିବ।